ଡିମାଣ୍ଡ କରୁଛୁ ବିଜୁ ଜନତା ଦଳ ତରଫରୁ ଆଉ ଆପଣଙ୍କର କଂଗ୍ରେସ ଦଳ ତରଫରୁ, ଉଭୟ ଦଳ ତରଫରୁ କି ଆପଣଙ୍କର ଶିକ୍ଷା ଅନୁଷ୍ଠାନରେ ଆପଣଙ୍କର ଜାତିଭିତ୍ତିକ ଆପଣ ରିଜର୍ଭେସନ କରାଯାଉ। ଯୋଉଟା 20%କୁ ଅଛି, ତାକୁ ଅଧିକା ବୃଦ୍ଧି କରାଯାଉ। ଏକଥା କହିବାର ନ୍ୟାଯ୍ୟ କଥା କ'ଣ ନା, ଗୋଟେ ଆଡ଼େ ଆପଣ ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଜଣେ ଆଦିବାସୀ ଆମର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚ ପଦବୀରେ ଅଛନ୍ତି। ଇଆଡ଼େ ପିଲାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆପଣ ହାତପାଣ୍ଠି ଖର୍ଚ୍ଚ ମଧ୍ୟ ବଜେଟରେ ରଖିଛନ୍ତି, ମାଧବ ସିଂ ଖର୍ଚ୍ଚ ମଧ୍ୟ ରଖୁଛନ୍ତି ଏବଂ ଇଆଡ଼େ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ହେବ। ଯଦି ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ହେବ, ଆମ ଏଠି ଆଦିବାସୀଙ୍କର ତଫସିଲଭୁକ୍ତ ଜାତି, ଜନଜାତି ପ୍ଲସ୍ ଓବିସିର ଜନସଂଖ୍ୟା କେତେ ଏବଂ 30ଟା ଜିଲ୍ଲାରେ ଯଦି ମେଡିକାଲ କଲେଜ ଖୋଲିବା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି ଏବଂ ତାକୁ ଉକ୍ତି ରଖୁଛନ୍ତି, ତାହେଲେ ତା ଦେହରେ ଆମର ଯେତିକି ଜନସଂଖ୍ୟା ଅଛନ୍ତି, ୟା ଦେହରେ ଏମାନଙ୍କ ଯଦି ସଂରକ୍ଷଣ ନ ରହିବ ଶିକ୍ଷା ଅନୁଷ୍ଠାନ, ତାହେଲେ ଅନୁଷ୍ଠାନ କରିକି ଲାଭ? ତ ଏଇ ସମସ୍ତ କଥା ଉପରେ ସରକାର ବର୍ତ୍ତମାନ ସୁଦ୍ଧା ଆସିକି, ଯେତେବେଳେ ଦାବି ବିରୋଧୀ ଦଳ ତରଫରୁ ହେଲାଣି, ସରକାର ଏ ବିଷୟରେ ଆସିକି ସ୍ପଷ୍ଟୀକରଣ ଦେବା କଥା ବା ନୀତି ସ୍ପଷ୍ଟ କରିବା କଥା, ଯୋଉଟା କରୁନାହାନ୍ତି। ଦ୍ୱିତୀୟତଃ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେବେଠୁ ନୂଆ ସରକାର ଆସିଛନ୍ତି, ଓଡ଼ିଶାର 314 ବ୍ଲକରେ କାମ ବନ୍ଦ। ସରକାରକୁ ପଚାରିଲେ କହୁଛନ୍ତି, ଆମେ ତ କୌଣସି ଅର୍ଡର ଦେଇନୁ। ବାସ୍ତବରେ କୌଣସି ଲିଖିତ ଅର୍ଡର ନାହିଁ, କିନ୍ତୁ ମୌଖିକ ଅର୍ଡର ସବୁ ଜିଲ୍ଲାପାଳଙ୍କୁ, ସବୁ ବିଡିଓଙ୍କୁ, କୌଣସି କାମ କରନି, କୌଣସି ବିଲ୍ କର ନାହିଁ। ହଁ, ଆମେ ଜାଣିଥାନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସରକାର ବାତିଲ କରିଦେଲେ, ତେଣୁକରି ବିଲ୍ ହେବନି। ହେଲେ ବୁଝନ୍ତୁ, ଆପଣ ସେ ଯୋଜନାକୁ ଚାଲୁ ରଖିଛନ୍ତି, ଅଥଚ ନାଁ ପରିବର୍ତ୍ତନ କରିଛନ୍ତି, କିନ୍ତୁ ଅଦ୍ୟାବଧି କାମ ହେଇଥିବା କାମର କୌଣସି ବିଲ୍ ହେଉନି। ଏକ ପ୍ରକାର 314 ବ୍ଲକ ଠପ୍। ସେଇଭଳି ଅର୍ବାନ ବିଭାଗରେ ମଧ୍ୟ ଅନେକ କାମକୁ ବନ୍ଦ କରିଦିଆଯାଇଛି ମୌଖିକ ଭାବରେ। ଇଏ କଥାକୁ ଆଜିକୁ ମିଶେଇଲେ ଦୁଇଥର ମୁଲତବୀ ପ୍ରସ୍ତାବ ବିଜୁ ଜନତା ଦଳ ତରଫରୁ ଦିଆଗଲାଣି, କିନ୍ତୁ ତାକୁ କହିକି ଏଡ଼େଇ ଦିଆଯାଉଛି ଏହା କି ଏଇଟା ସ୍ପେସିଫିକ୍ ନୁହଁ। ଆମେ କହୁଛୁ 314 ବ୍ଲକ, ସାରା ଓଡ଼ିଶାର ଏଇଟା ଇସ୍ୟୁ, ଜନହିତକର ଇସ୍ୟୁ। ତାକୁ ସେ ଆଡ଼େଇ ଦେଉଛନ୍ତି, କହୁଛନ୍ତି ଏଇଟା ସ୍ପେସିଫିକ୍ ନୁହଁ। ତେଣୁ ଏଭଳି ଯେଉଁ ଆଚରଣ ଆଭିମୁଖ୍ୟରେ କିଭଳି ଭାବରେ ସେ ହାଉସ୍ ଚଲେଇବେ ଏବଂ କ'ଣ ଓଡ଼ିଶା ଜନସାଧାରଣଙ୍କୁ ବାର୍ତ୍ତା ଦେଉଛନ୍ତି, ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବଂ ବାସ୍ତବରେ ଆମେ ଆଶଙ୍କିତ, ପ୍ରଗତି ଓଡ଼ିଶାର ଦୂର କଥା ଥାଉ, ଇଏ ଦୁର୍ଗତି ଆଡ଼କୁ ନେଇଯିବା ଅବସ୍ଥାରେ ଅଛନ୍ତି। ଯେଉଁ କଥା ସାମ୍ନାରେ ଅଛି ଏବଂ ସେ କରିପାରିବେ, ସେ କଥାରୁ ମଧ୍ୟ ମନ୍ତ୍ରୀମାନେ ହୁଅନ୍ତୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ପଛଘୁଞ୍ଚା ଦେଉଛନ୍ତି କାହିଁକି? ଏଇଟା ଆଜିର ଗୋଟେ ବଡ଼ ପ୍ରଶ୍ନ।